हाय डियर लर्नर्स, वेलकम बैक टू भागदेव ट्यूटर। तुम समेटिव असेसमेंट वन एग्जामिनेशन फास्ट लैंग्वेज ओडिया रो आ गोटे ऑब्जेक्टिव टाइप रो क्वेश्चन पेपर मु तुम्हारा नहीं आसी। यही क्वेश्चन पेपर रे जो 50 एमसीक्यू रही 50 एमसीक्यू को आज आम एक क्लास रे आलोचना करवा। तो मुझे तुमको कही सेट प्राक्ट कले तुम बहुत बेनिफिट्स रही सहित तुमको सेट रु डायरेक्ट मैक्सिमम क्वेश्चन परीक्षा देखा मिले। तेणु सेट क्वेश्चन गुड़ा को जमार भी अवहेला कर ना, समस्ते निश्चित भाव सेट क्वेश्चन गुड़ा को प्राक्ट कर जाओ और प्रत्येक क्वेश्चन को मुखस्थ करके एग्जाम को दबा को जीव बुझ। तेणु अलरेडी मुझे गोटे सेट को डिस्कसन कर गोटे क्वेश्चन पेपर को डिस्कसन कर क्लास टी देखी ना से चैनल भितर जाकि देखिपर बुझेगा। तुम्हें आपको क्वेश्चन पेपर कहीपर सैंपल क्वेश्चन पेपर कहीपर मॉडल क्वेश्चन पेपर कहीपर सेट कहीपर प्राक्टिस सेट कहीपर प्राक्टिस टेस्ट कहीपर बुझेगा। तेणु यही क्वेश्चन पेपर तुम्हारा बहुत इंपोर्टेंट अटे, तुम ध्यान सहित क्लास को देख एवं जितेक क्वेश्चन रही सेट्रे सब जाक को भल तुम मन रखा चेस्टा कर। एवं गोटे जिनस इंपोर्टेंट जिनस तुमको भिडियो मध्य कह दुईट इंपोर्टेंट जिनस ध्यान सहित क्लास को देख। देख एक नंबर कौन ना, एक नंबर है कांतकवि लक्ष्मीकांत क्या चारु भाष मई बोली कहते क्या कही समस्त आसब क्या ना आम उत्कल को कहते। देख उत्क जो मुझे उत्तर पढ़ी और प्रश्न कह डिटेल बुझेबी। देख उत्कल पक्ष नील भूद्रमाला क्या पी शोभा ना तरंग पी शोभा माता जशोदा क्या श्यामघन बोली कहते ना उत्तर हूँ श्रीकृष्ण को किए श्रीकृष्ण अंगरे चतुष्म लेपन कही था ना जशोदा। अंधार घर देखिले कृष्ण किपर हूँ बोली जशोदा कहते ना अंधार घर देखिले कृष्ण थर थर हो जाती। मधुसूदन राव क्या कोटी लावण्य निधि बोली कहते ना पद्म को कोटी लावण्य निधि बोली पद्मर हृदय रे क्यों अमृत भरी हो रही ना मकरंद भरी हो रही। भक्त प्रेमिकर संबल बोली कवि क्या कहते कवि पद्म को कहते कहार तनु दुर्बल बोली गोदावरी महापात्र कहते कलमर तनु दुर्बल बोली केते अवतार रे धरणी बुकुरे किए देवता हेला बोली कवि कहते ना नर नरदेवता है कवि कहते। आम मानक मध्य परिलक्षित होता जीवन केउ जीवन अटे ना व्यक्तिगत जीवन अटे कौन प्रतिष्ठित हेले जाति जाति मध्य सद्भाव हेब ना जातीय जीवन जदि प्रतिष्ठित हेब ताले जाति जाति मध्य सद्भाव हेब केउ आखिरे अन्य जाति दोष गुड़ी को देखा प्राबंधिक कहते ना बंद आखिरे अन्य जाति दोष गुड़ी को देखा प्राबंधिक कहते। चौदह नंबर देख भाषा और जातीयता प्रबंधर प्रारंभिक किए ना गोपबंधु दास यार एकता मानव प्राण रे मिलन पक्षी एकमात्र पंथा अटे ना भाषा क्यों भाषा स्वीकार न करिया जाए कहारी को युक्तराष्ट्र रे प्रजार अधिकार दि जाए ना तो हूँ इंग्रज को। पृथ्वी विख्यात हिटलर क्योंठे काम कर पिलादे पेट पोषुले ना इटाघाटी। रामकृष्ण बोस क्योंठे रोते रोचे शशी निकेतन रोते। कुटुंब पोषा कारण बहित पुर नाम कौन अटे ना भर्ता अटे। गोदावरी मिश्र केवे प्रवेशिका परीक्षा पास कले पास कले 1906 क्यों मास सरिकी गाँ मझे जाऊला ना फगुण मास सरिकी गाँ मझे जाऊला। हठात किए आ भागवत टुंगी पहुँचला ना बर्णवाड़ी आसिक हठात भागवत टुंगी पहुँचला। शखादे बुढ़ा पार्टी शुणिला क्षणी बोहूटी आसी क्योंठे ढा हुए ना दुआर पाखे ढा हुए। नेक्स्ट देख बर्णपथर दलबेहरा क्यों देश में बसी ना बाबाजी क्यों बेस नुह देख बर्णपथर दलबेहरा क्यों बेस बसी ना बाबाजी बेस बसी
ବୋହୁଟି କେଉଁ ଫୁଲ ପରି ଗୋରା ଥିଲା ତରଟା ଫୁଲ ପରି ଆରେ ଯାଉ ଜାନ ଥାଉ ମାନ ଏହା କାହାର ଉକ୍ତି ଥିଲା ଏହା ପ୍ରଥମ ଗ୍ରାମବାସୀର ଉକ୍ତି ଥିଲା ଦଳବେହେରାଙ୍କ ମୁଣ୍ଡ ବଦଳରେ କେତେ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା ନା 500 ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା ବୁଢ଼ ସଂଖାରୀ ଗଳ୍ପର ଲେଖକ କିଏ ବୁଢ଼ ସଂଖାରୀ ଗଳ୍ପର ଲେଖକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପଟୁଆରର ନେତୃତ୍ୱ କିଏ ନେଇଥିଲେ ତ ହେଉଛି ବିଜୟ ନେଇଥିଲେ 1923 ସାଲରେ କାହାକୁ ସନନ୍ଦ ଦିଆଯାଇଥିଲା ନା ରାୟ ସାହେବ ସୋମନାଥ ମହାପାତ୍ରଙ୍କୁ ଦିଆଯାଇଥିଲା କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ ମସ୍ତୁଣ ଏହାର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ବନ୍ଧୁର ନିର୍ଭୟ ଏହା କେଉଁ ସମାନ ଅଟେ ନିର୍ଭୟ ଦେଖ ଏଇଟା କେଉଁ ସମାସ ନା କେଉଁ ସମାସ ଅଟେ ନିର୍ଭୟ ଅର୍ଥାତ୍ ନାହିଁ ଭୟ ଯାହାର ନାହିଁ ଭୟ ଯାହାର ଯେହେତୁ ବ୍ୟାସବାକ୍ୟଟା ହେଉଛି ଏଇଟା ଗୋଟେ ବହୁବ୍ରୀହି ସମାସ ବିଗତ ହୋଇଛି ପତ୍ନୀ ଯାହାର ସପତ୍ନୀକ ନା ବିପତ୍ନୀକ ହବ ନା ବିପତ୍ନୀକ ବିଗତ ହୋଇଛି ପତ୍ନୀ ଯାହାର ବିପତ୍ନୀକ ହବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର ବୁଝିଲ ତୁମେ ଦେଖ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେବି ତୁମମାନଙ୍କୁ ଯେ ଆସନ୍ତାକାଲି ଠାରୁ ମୁଁ ଯେହେତୁ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଯାଇଛି ଅବଶ୍ୟ ମୁଁ ଏହିପରି ଭିଡ଼ିଓ ବନାଇନି କିନ୍ତୁ ହବ ଯଦି ଭିଡ଼ିଓ ବନାଇଦେବି କାହିଁକିନା ପିଲାମାନଙ୍କ ରିକ୍ୱେଷ୍ଟ ଆସିଥିଲା ତେଣୁ ଇଏ ରହିଲା ଟୋଟାଲ୍ ତୁମର ଏକ୍ଜାମ୍ ସିଲାବସ୍ ଯେଉଁ ସିଲାବସ୍ କହୁଛି ପୁରା ଏକ୍ଜାମ୍ ଟାଇମ୍ ଟେବୁଲ୍ ବା ପ୍ରୋଗ୍ରାମ୍ ତେଣୁ 27 ତାରିଖରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଅକ୍ଟୋବର 27 ତାରିଖରୁ ଏକ୍ଜାମ୍ ଶେଷ ହେବ 2 ନଭେମ୍ବରରେ ତେଣୁ ତୁମର ମ୍ୟାଥମେଟିକ୍ସ ଏକ୍ଜାମ୍ ରହିଛି ତୁମର 31 ତାରିଖରେ ତେଣୁ ପାଖାପାଖି ଏବେ ଆଭରେଜ ଦେଖିବା ହାରାହାରି ବା ପାଖାପାଖି ତୁମ ପାଖରେ ଆଜିଠାରୁ 40 ଦିନର ସମୟ ରହିଛି ତେଣୁ ଏଇ 40 ଦିନରେ ମୁଁ ତୁମମାନଙ୍କୁ କମ୍ପ୍ଲିଟ୍ ଭାବରେ ମ୍ୟାଥ୍ ପଢ଼େଇବି ବୁଝିଲ କମ୍ପ୍ଲିଟ୍ ଭାବରେ ମ୍ୟାଥ୍ ପଢ଼େଇବି ଏବଂ ଜିଓମେଟ୍ରି ପଢ଼େଇବି ମାନେ କନସେପ୍ଟ ତାପରେ ବହିର କ୍ୱେଶ୍ଚିନ୍ ଆନ୍ସର MCQ ସବୁକିଛି ମୁଁ ପଢ଼େଇବି ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ ସେମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ରାତି 7ଟା ବେଳେ କ୍ଲାସ୍ ଦେଖିପାରିବ କାହିଁକିନା ରାତି 7ଟା ବେଳେ ତୁମର କ୍ଲାସ୍ ହେବ ବୁଝିଲ ଲାଇଭ୍ ହେବ ଏବଂ ତୁମେ ରେକର୍ଡ଼ ଫର୍ମରେ ମଧ୍ୟ ଭିଡ଼ିଓକୁ ଦେଖିପାରିବ ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନିମୁକ୍ତ ମଧ୍ୟରୁ କିଏ ଏକ ଦିରୁକ୍ତି ଶବ୍ଦ ଏବଂ ଆଉ ଗୋଟେ କଥା ସମସ୍ତେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ ଆପ୍ଲିକେସନ୍ରେ ତୁମକୁ FA2 ଏକ୍ଜାମ୍ର ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ ମିଳିଯିବ ନିମକ୍ତ ମଧ୍ୟରୁ କିଏ ଦିରୁକ୍ତି ଶବ୍ଦ ଦେଖିଲ ଗୋଟେ ଦିରୁକ୍ତି ଶବ୍ଦ ଏ ଦେଖ ଏଠି ଫର ଏଇଟା ହେଉଛି ଗୋଟେ ଦିରୁକ୍ତି ଶବ୍ଦ ନିମକ୍ତ ମଧ୍ୟରୁ କିଏ ଦିଗୁ ସମାସ ନୁହେଁ ଦଶାମନ ଏଇଟା ଦିଗୁ ସମାସ ନୁହଁ ଅବନମତି ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ ନା ଅବନତି ହେବ ତେଣୁ ଅପସନ୍ ବି ହେଇଯିବ ନିମକ୍ତ ମଧ୍ୟରୁ କିଏ ଏକ ତୁର୍କୀ ଶବ୍ଦ ଅଟେ ନା ଚପାତି ଏଇଟା ହେଉଛି ଗୋଟେ ତୁର୍କୀ ଶବ୍ଦ ସ୍ଥାପନ ଶବ୍ଦର ବିଶେଷଣ ରୂପ କ'ଣ ନା ସ୍ଥାପିତ ହେବ ପ୍ରୟୋଜନ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଏ ପ୍ରୟୋଜନ ପ୍ରୟୋଜନ ଗଢ଼ିବା ପାଇଁ ଆମକୁ ଧାତୁ ସହିତ ଇଂରେଜି ଧାତୁ ୟୁଜ୍ କରିବାକୁ ପଡ଼ିବ କାହା ସହିତ ପ୍ରତ୍ୟୟ ମୁକ୍ତ ହୋଇ ଶବ୍ଦ ଗଠନ କରାଯାଏ କାହା ସହିତ ଧାତୁ ସହିତ ପର ପ୍ରତ୍ୟୟକୁ କ'ଣ କୁହାଯାଏ ପର ପ୍ରତ୍ୟୟକୁ ପରସର୍ଗ କୁହାଯାଏ ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ ପୂର୍ବ ପ୍ରତ୍ୟୟକୁ ଉପସର୍ଗ କୁହାଯାଏ ସୁଗମ ଏଠାରେ ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ଏଠାରେ ଅନାୟାସ ଅର୍ଥରେ ବ୍ୟବହୃତ ମଧୁପାନ କରେ ଯେ ଏକ ପଦରେ କ'ଣ ହବ ଏକ ପଦରେ ଏଇଟା ହବ ମଧୁପ ନେକ୍ସଟ ଦେଖ ମେଦୁର ଧାତୁଟି କ'ଣ ନା ମିଦ ପୁରୋହିତଙ୍କର କର୍ମ ଏକ ପଦରେ କ'ଣ ହେବ ପୌରୋହିତ୍ୟ ବୁଝିଲ ପୌରୋହିତ୍ୟ ହବ କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ଏକ ଶବ୍ଦ ଲେଖ ନା ଥଳିଆ ଆଷାଢ ମାସରେ ଜାତ ଯିଏ ଏକ ପଦରେ କ'ଣ ହବ ଏକ ପଦରେ ହବ ଆଷାଢୁଆ ଲୋକଟି ଲଙ୍ଗଳରେ ଚାଷ କରୁଛି ହେଲେ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର ଏହାର କାରକ ହବ କରଣକାର ବୁଝିଲ ଲଙ୍ଗଳରେ କାହା ଦ୍ୱାରା ଚାଷ କରୁଛି ନା ଲଙ୍ଗଳ ଦ୍ୱାରା ଯାହାଦ୍ୱାରା କର୍ମ କରାଯାଏ ସେ କ୍ଷେତ୍ରରେ ଆମେ କରଣକାର ବ୍ୟବହାର କରାଯାଏ ବୁଝିଲ ଡିଟେଲ ଭାବରେ ମୁଁ କହୁନି ଜଷ୍ଟ କ୍ୱେଶ୍ଚିନ୍ ଆନ୍ସର କହିଦେଲି ଏବଂ ସମସ୍ତେ ମନେ ରଖ ଯେ ମ୍ୟାଥମେଟିକ୍ସର କ୍ଲାସ୍ ଷ୍ଟାର୍ଟ କରିବି ମାନେ ପୁରା ଆରମ୍ଭରୁ ପ୍ରଥମ ଅଧ୍ୟାୟରୁ ମୁଁ
ଷ୍ଟାର୍ଟ କରିବି, ସେ 100 ପିଲା ଦେଖନ୍ତୁ କି 200 ପିଲା ଦେଖନ୍ତୁ କି 300 ପିଲା ଦେଖନ୍ତୁ, ଯେତେ ପିଲା ଦେଖନ୍ତୁ ମୋର କିଛି ଜାୟଜ ନାହିଁ, କିନ୍ତୁ ଯେଉଁ ପିଲାମାନେ ଦେଖିବେ ଯେମିତି ଭଲରେ ସେମାନେ ଭଲ ମାର୍କ ରଖିପାରିବେ ସେ 1 ଏକ୍ଜାମରେ, ସେଥିପାଇଁ ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରି କ୍ଲାସ୍ ମୁଁ ଆସନ୍ତାକାଲିଠାରୁ ଷ୍ଟାର୍ଟ କରିଦେବି, ବୁଝିଲ? ତେଣୁ ଏଇ କ୍ଲାସ୍ଟିକୁ ରେକମେଣ୍ଡ କରୁଛି, ଦେଖା ନେକ୍ସଟ କ୍ଲାସ୍ରେ। ଥ୍ୟାଙ୍କ ୟୁ।